ବହିଟିର ନାମ ଚିତ୍ରଲେଖାର ଚିତ୍ର। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ଅର୍ଚ୍ଚନା ନାୟକ। ଏହାର ପ୍ରକାଶକ ହେଉଛନ୍ତି ମନୋରମା ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଚିତ୍ରଲେଖାର ଚିତ୍ର ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଚିତ୍ରଲେଖାର ଚିତ୍ର ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ କଥା ସାହିତ୍ୟର ସମୃଦ୍ଧ ଇତିହାସରେ ଯଶସ୍ୱିନୀ କଥାଶିଳ୍ପୀ ଅର୍ଚ୍ଚନା ନାୟକଙ୍କର 4 ଦଶନ୍ଧିର ସାରସ୍ୱତ ସାଧନା ଆପଣାର ହିରଣ୍ମୟ ଆଭାରେ ସମୁଜ୍ୱଳ। ତାଙ୍କର ସମ୍ପୂର୍ଣ୍ଣ କଳ୍ପନା ପ୍ରସୂତ ହେଉ ବା ସ୍ୱ ଅନୁଭୂତି ନିର୍ଭର ହେଉ ବା ତାଙ୍କର ବିବିଧ ଅଭିଜ୍ଞତାରେ ପୃଷ୍ଠ ଗଳ୍ପଗୁଡ଼ିକର ବୈଶିଷ୍ଟ୍ୟ ହେଲା ସେଗୁଡ଼ିକ ପାଠକକୁ ଜୀବନ ଓ ଜଗତକୁ ଅଧିକ ଗଭୀର ଓ ବ୍ୟାପକ ଭାବରେ ଉପଲବ୍ଧି କରିବାରେ ସାହାଯ୍ୟ କରିଥାଏ। ବେଦ ପୁରାଣ ଇତିହାସ ଧନ୍ୟ ଚରିତ୍ର ଓ କାହାଣୀର ପୁନଃକଥନରେ ଲେଖିକାଙ୍କର ପରମ୍ପରା ପ୍ରୀତି, ଗଭୀର ମନନଶୀଳତା ଓ ସୂକ୍ଷ୍ମ ଅବବୋଧ ଅତୁଳନୀୟ। ସେ ସ୍ୱପ୍ନ ସହ ବାସ୍ତବକୁ, ଅତୀତ ସହ ବର୍ତ୍ତମାନକୁ ଓ ପାର୍ଥିବ ସହ ଅପାର୍ଥିବତାକୁ ଏପରି କଳାକୁଶଳତାର ସହ ମିଶାଇ ଦେଇପାରନ୍ତି ଯାହା ପାଠକକୁ ଅଭିଭୂତ କରିବା ସହ ତା ହୃଦୟରେ ଏକ ମହତ୍ତର ଜୀବନ ପ୍ରତି ଆସ୍ପୃହା ସୃଷ୍ଟି କରିଥାଏ। ଏହା ଥିଲା ଲେଖିକା ଅର୍ଚ୍ଚନା ନାୟକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଚିତ୍ରଲେଖାର ଚିତ୍ର ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଆମର ପ୍ରାଚୀନ ରଚନା ବେଦ, ଉପନିଷେଦ, ରାମାୟଣ, ମହାଭାରତ, ପୁରାଣ ଓ କାବ୍ୟ ସାହିତ୍ୟର ମୂଳ ଆଖ୍ୟାନ ଭାଗ ସହ କେତେକ ଉପାଖ୍ୟାନ ମଧ୍ୟ ସଂଯୋଜିତ ହୋଇଛି। ମୂଳ କଥାବସ୍ତୁକୁ ଗତିଶୀଳ କରାଇବାରେ ଏହି ଉପାଖ୍ୟାନ ଗୁଡ଼ିକର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ନ ହୋଇଥିଲେ ମଧ୍ୟ ବିଷୟର ଚମତ୍କାରିତା ଓ ତାହାର ଆବେଦନ ମୂଳ ଗ୍ରନ୍ଥରେ ଏକ ସ୍ୱତନ୍ତ୍ର ମାନ୍ୟତା ଲାଭ କରିଛି। ଦୀର୍ଘକାଳର ଅଧ୍ୟୟନ ଭିତରେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ କେତେକ ଉପକଥା ଲେଖିକାଙ୍କୁ ବହୁତ ପ୍ରଭାବିତ କରିଥିଲା, କିନ୍ତୁ ସେସବୁ ପ୍ରସଙ୍ଗକୁ ନେଇ କାହାଣୀ ଆକାରରେ ଲେଖିଲେ ପାଠକ ଆଗ୍ରହୀ ହେବେ କି ନାହିଁ ସେଥିପାଇଁ ଲେଖିକା ଟିକେ ଦ୍ୱନ୍ଦ୍ୱରେ ଥିଲେ। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଋଷି ବିଶ୍ୱାମିତ୍ର ଲେଖିକାଙ୍କର ସବୁଠାରୁ ପ୍ରିୟ ଓ ପ୍ରଣମ୍ୟ ବ୍ୟକ୍ତିତ୍ୱ। ମହାନ ସୌର୍ଯ୍ୟବାନ ଦୁର୍ଦ୍ଧର୍ଷ କ୍ଷତ୍ରିୟ ରାଜା କିପରି ବିଭିନ୍ନ ଘଟଣାକ୍ରମରେ ଗତି କରି ଚେତନାର କ୍ରମାରୋହଣ ପୂର୍ବକ ବ୍ରହ୍ମର୍ଷି ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ ତାହା ପୃଥିବୀର ଆଧ୍ୟାତ୍ମିକ ଇତିହାସର ଏକ ବିସ୍ମୟକର ଓ ଅଦ୍ଭୁତପୂର୍ଣ୍ଣ ଘଟଣା। ତାଙ୍କ ଉପରେ ସ୍ୱତନ୍ତ୍ର ପୁସ୍ତକଟିଏ ରଚନା କରିବାର ଆଗ୍ରହକୁ ଋଷି ବିଶ୍ୱାମିତ୍ର ଶୀର୍ଷକ ଏକ ଦୀର୍ଘ ଲେଖାରେ ହିଁ ତାକୁ ସୀମିତ ରଖିବାକୁ ହେଲା। ଏହି ପୁସ୍ତକରେ ବର୍ଣ୍ଣିତ ପ୍ରଥମ ଉପାଖ୍ୟାନ ମଣିମୟ କୁଣ୍ଡଳର ଆଧାର ଭୂମି ବ୍ୟାସ ମହାଭାରତ ଓ ଏହାର କିଛି ସୂଚନା ରାମାୟଣରେ ମଧ୍ୟ ଦେଖିବାକୁ ମିଳେ। ପ୍ରାଚୀନ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୁରୁ ଶିଷ୍ୟର ମହାନ ପରମ୍ପରା ସମ୍ପର୍କରେ ଆମେ ସମସ୍ତେ ଅବଗତ। ଗୁରୁ ସମର୍ପିତ ଶିଷ୍ୟଙ୍କର ଅନେକ ଦୃଷ୍ଟାନ୍ତ ଆମର ପ୍ରାଚୀନ ଗ୍ରନ୍ଥରେ ଦେଖିଥାଉ, କିନ୍ତୁ ଶିଷ୍ୟ ଉତ୍ତମଙ୍କର ଗୁରୁଭକ୍ତି ଓ ସତ୍ୟନିଷ୍ଠା ଲେଖିକାଙ୍କ ସ୍ମରଣରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଥିବାରୁ ଉକ୍ତ ଉପାଖ୍ୟାନର ମହିମା ପ୍ରଥମ କଥାରେ ବର୍ଣ୍ଣିତ। ଦ୍ୱିତୀୟ କଥା ଚନ୍ଦ୍ର ମଧୁର ଝର ଜୈମିନୀ ଭାରତରେ ସ୍ଥାନିତ ଏକ ଉପାଖ୍ୟାନ ଉପରେ ଆଧାରିତ। ଶିଶୁ ଥିବା ଅବସ୍ଥାରେ ନିଜର ପିତାମାତା ଓ ରାଜ୍ୟ ହରାଇଥିବା ଏବଂ ଶେଷ ପର୍ଯ୍ୟନ୍ତ ନିଜର ପରିଚୟ ଜାଣିପାରିନଥିବା ରାଜପୁତ୍ର ଚନ୍ଦ୍ରହାସ ଜୀବନରେ ଅନେକ ଦୁଃଖ ଦୁର୍ବିପାକର ସମ୍ମୁଖୀନ ହୋଇଥିଲେ ଓ ବହୁ ବିଦେଶର ଶରବ୍ୟ ହୋଇ ମଧ୍ୟ ଶେଷ ଯାଏ ନିଜର ଉତ୍ତମ ସ୍ୱଭାବ ରକ୍ଷା କରିପାରିବା ଏକ ବିସ୍ମୟକର କଥା। ତୃତୀୟ କଥା ଚିତ୍ରଲେଖାର ଚିତ୍ରରେ ଅସୁର ରାଜା ବାଣାସୁରଙ୍କ କନ୍ୟା ଉଷା ଓ ଶ୍ରୀକୃଷ୍ଣଙ୍କର ପପୁତ୍ର ଅନିରୁଦ୍ଧଙ୍କର ପ୍ରେମ ଓ ବିବାହ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଏକ ବିରଳ ଉପାଖ୍ୟାନ। ମହାପ୍ରତାପୀ ଅସୁର ରାଜ ବାଣାସୁରଙ୍କର କନ୍ୟା ଉଷା ନିଜର ସ୍ୱପ୍ନଦୃଷ୍ଟ ପୁରୁଷଙ୍କୁ ପ୍ରିୟ ବାନ୍ଧବୀ ଯୋଗିନୀ ବିଦ୍ୟାରେ ସିଧା ଚିତ୍ରଲେଖାଙ୍କ ଦ୍ୱାରା ସନ୍ଧାନ କରି ପାଇବା ଓ ତାଙ୍କ ସହିତ ପିତାଙ୍କର ସୁରକ୍ଷିତ ପ୍ରାସାଦରେ ସମସ୍ତଙ୍କ ଅଜାଣତରେ ବିବାହ କରି ରହିବା ଚିନ୍ତା କଲେ ଜଣେ ବିସ୍ମୟାଭୂତ ହୋଇଥାଏ। ଚତୁର୍ଥ କଥା ସୁରସୁନ୍ଦରୀ ଋଗ୍ବେଦରେ ଉଲ୍ଲିଖିତ ସ୍ୱର୍ଗର ଅପ୍ସରା ଉର୍ବଶୀ ଓ ମର୍ତ୍ତ୍ୟର ମାନବ ରାଜା ପୁରୁରବାଙ୍କର ପ୍ରଣୟ ଗାଥା। ଏଇଟି ହେଉଛି ପ୍ରଥମ ଉପାଖ୍ୟାନ ଯେଉଁଥିରେ ସ୍ୱର୍ଗର ଏକ ଦେବସତ୍ତା ଅପ୍ସରା ସହିତ ଜଣେ ମାନବ ପୁରୁରବାଙ୍କର ପ୍ରଣୟ, ବିବାହ ଓ ପୁତ୍ରପ୍ରାପ୍ତି ପ୍ରସଙ୍ଗ ଗୁରୁତ୍ୱ ଲାଭ କରିଛି।
ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ବାରଙ୍ଗଣା ଜରତା ପ୍ରସଙ୍ଗ ଏକ ସୁପରିଚିତ ଉପାଖ୍ୟାନ। ଏଠି ଜଣେ ସାଧାରଣ ଗଣିକା ନିଜ ରାଜ୍ୟକୁ ବହୁ ବର୍ଷ ବ୍ୟାପୀ ଅନାବୃଷ୍ଟିରୁ ରକ୍ଷା କରିବା ପାଇଁ ଋଷିଙ୍କ ଅଭିଶାପକୁ ଭୟ ନ କରି କିପରି ଅସାଧ୍ୟ ସାଧନା କରିପାରିଛି ତାର ଏକ ଚିତ୍ତାକର୍ଷକ ବିବରଣୀ ପଞ୍ଚମ କଥାର ବିଷୟ। ଷଷ୍ଠ କଥାର ନାୟିକା ଜଣେ ଗଣିକା ପିଙ୍ଗଳା, ଯାହାର ଉଲ୍ଲେଖ ଅଛି ଭାଗବତର 11 ସ୍କନ୍ଧରେ। ଧନଲାଳସାରେ ଧନିକ ପୁରୁଷଙ୍କୁ ସର୍ବଦା ନିଜର ରୂପ ଯୌବନ ଦ୍ୱାରା ଆକର୍ଷିତ କରିବାର ଚେଷ୍ଟା କରୁଥିବା ପିଙ୍ଗଳାର ସେଦିନ ଥିଲା ଏକ ଦୀର୍ଘ ଅପେକ୍ଷାର ରାତି। ବାଞ୍ଛିତ ପୁରୁଷ ତା ପୁରକୁ ଆସିଲେ ନାହିଁ। ଚରମ ଉଦ୍ବେଗ ଉତ୍କଣ୍ଠା ସହ ଦୀର୍ଘ ପ୍ରତୀକ୍ଷାରେ ଶେଷରେ ତାର ଯେଉଁ ଉପଲବ୍ଧି ଘଟିଛି ତା କ୍ୱଚିତ୍ ଯୋଗୀ ଓ ସାଧକଙ୍କ କ୍ଷେତ୍ରରେ ଘଟିଥାଏ। ସପ୍ତମ କଥା ହେଉଛି କାଳିଦାସଙ୍କ ରଘୁବଂଶ ମହାକାବ୍ୟର ବୈବସ୍ୱତ ମନୁକ ବଂଶର ରାଜା ଦିଲୀପଙ୍କ ବୃତ୍ତାନ୍ତ। ମର୍ଯ୍ୟାଦାବନ୍ତ ବୀର ସତ୍ୟବାଦୀ ରାଜପୁରୁଷ କହିଲେ ଯାହାଙ୍କ ଛବି ପ୍ରଥମେ ମନକୁ ଆସେ ସେ ହେଉଛନ୍ତି ସେହି ଅନନ୍ୟ ରାଜପୁରୁଷ। ଅଷ୍ଟମ କଥାଟି 32 ସିଂହାସନର ରାଜା ବିକ୍ରମାଦିତ୍ୟଙ୍କ ପ୍ରସଙ୍ଗ। ରାଜା ବିକ୍ରମାଦିତ୍ୟ ପ୍ରାପ୍ତ ହୋଇଥିବା ଏକ ଦିବ୍ୟ ସିଂହାସନ କଥା ପାଠକମାନଙ୍କ ମଧ୍ୟରେ ଖୁବ୍ ପରିଚିତ। ନବମ କଥାର ଶୈବାଳ ସନ୍ନ୍ୟାସୀ ହେଉଛନ୍ତି ଋଷି ଚ୍ୟବନ। ମହାଭାରତରେ ତାଙ୍କ ସମ୍ପର୍କରେ ଗୋଟିଏ ରୋଚକ କଥା ରହିଛି ଓ ଭାରତୀୟ ସଂସ୍କୃତିରେ ଗାଭୀର ମହିମା କିପରି ପ୍ରକଟିତ ହୋଇଛି ତାହାର ଏକ ଚିତ୍ତାକର୍ଷକ ବିବରଣୀ ଏହାର କଥାବସ୍ତୁ। ଶେଷ କଥାଟି ଋଷି ବିଶ୍ୱାମିତ୍ରଙ୍କ ସମ୍ପର୍କରେ ସୂଚନା ପ୍ରଥମରୁ ହିଁ ପ୍ରଦାନ କରାଯାଇଛି। ଏହା ଥିଲା ଚିତ୍ରଲେଖାର ଚିତ୍ର ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odisasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।